ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହାରାଣୀ ଫିଟିଙ୍ଗସକୁ। ଚାଲନ୍ତୁ, ଆଜି ଆମେ ଶାଢ଼ୀରେ ଫଲ୍ସ କେମିତି ଲଗେଇବା, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ଏ ଶାଢ଼ୀରେ ଆମର ଯେଉଁ କଲର୍ ଅଛି ପାଢ଼ୀରେ, ସେଇ କଲର୍ର ଫଲ୍ସ ଚାଲନ୍ତୁ ପ୍ରଥମେ କଲେକ୍ସନ୍ କରି ନେବା। ଦେଖନ୍ତୁ, ମୋ ପାଖରେ ଯେତିକି ବି ଫଲ୍ସ ଅଛି, ତା ଭିତରୁ ଆମେ ସେଇ ଶାଢ଼ୀ କଲର୍ର ଫଲ୍ସଟା ବାଛି ନେବା, କୋଉଟା ଆମର ସେ ଶାଢ଼ୀ କଲର୍ ଅଛି। ଦେଖନ୍ତୁ, ଏତେ ସବୁ ଫଲ୍ସ ଭିତରେ ଆମର ଏଇ ତଳଟା, ଏଇଟା ହେଉଛି ଆମର ଶାଢ଼ୀରେ ମ୍ୟାଚ୍ ହେଉଛି। ତ ଏଇଟାକୁ ପ୍ରଥମେ ଚାଲନ୍ତୁ ଖୋଲିକି ଦେଖିବା କ'ଣ ଅଛି, କାରଣ ଫଲ୍ସର ଉପର ପଟ ଏବଂ ତଳ ପଟ ଦୁଇ ପଟ ଥାଏ ଫଲ୍ସରେ। ଦେଖନ୍ତୁ, ପ୍ରଥମେ ଆକୁ ଆମେ ଖୋଲି ନେବା ଏବଂ ଗୋଟେ ସାଇଡ୍ରୁ ଆମେ ଦେଖିବା। ଦେଖନ୍ତୁ, ଭିତରକୁ ଗୋଟେ ସାଇଡ୍ ଭଙ୍ଗା ହେଇକି ସିଲେଇ ହେଇଥିବ। ଦିପଟ ସାଇଡ୍ରେ ଭିତର ପଟକୁ ଭଙ୍ଗା ହେଇ ସିଲେଇ ହେଇଥିବ। ଯୋଉ ପଟକୁ ଭଙ୍ଗା ହେଇଥିବ, ସେଇଟା ହେଉଛି ତଳ ପଟ ଏବଂ ଏଇଟା ହେଉଛି ଉପର ପଟ। ପ୍ଲେନ୍ ପଟଟା ହେଉଛି ଉପର ପଟ। ତଳ ପଟ ଯୋଉ ଗୁଡାକ, ସେପଟକୁ ଆମେ କପଡ଼ାଟାକୁ ଏମିତି ଭାଙ୍ଗିକି ଶାଢ଼ୀରେ ସେଇ ତଳ ପଟକୁ ରଖିକିରି ସିଲେଇ କରିବା। ବୁଝିପାରିଲେ? ଚାଲନ୍ତୁ ଆମେ କପଡ଼ା ଉପରେ ଦେଖିବା। ପ୍ରଥମେ ଆମେ ଆମର ଯୋଉ ଶାଢ଼ୀ ଥିବ, ତାର କାନିଟାକୁ ଆମେ ମୁହଁ ମାରିବା। ତା ପୂର୍ବରୁ ଆମେ କ'ଣ କରିବା ନା, କାନିରେ ଯୋଉ ଅସାଇଜ କପଡ଼ା ଅଛି, ଏମିତି ଗୋଟେ ଭାଙ୍ଗ ପଡ଼ିଥିବ, ତାକୁ କାଟି ନେବା ପ୍ରଥମେ। କିଛି ଏମିତି ଭାବରେ ଆମର କାନିକୁ ଆମେ ସାଇଜ କରିଦେଲେ, ତାପରେ ଦେଖିବା ତଳ ଉପର କୋଉଟା ଅଛି। ଦେଖନ୍ତୁ, ଏଇଟା ହଉଛି ଉପର ପଟ ଶାଢ଼ୀ ଆଉ ଏଇଟା ହଉଛି ତଳ ପଟ ଶାଢ଼ୀ। ସେଇ ତଳ ପଟ ଶାଢ଼ୀକି ଆମେ ଉପର ପଟକୁ ରଖିକି ଚାଲନ୍ତୁ ପ୍ରଥମେ କାନି ମୁହଁ ମାରିଦବା। ସୂତାଟା ଚେଞ୍ଜ କରିଦବା। ସୂତାଟା ଆମର ମ୍ୟାଚ୍ ହବା ବହୁତ ଜରୁରୀ। ସୂତା ସବୁବେଳେ ମ୍ୟାଚ୍ କରିବା। ଆମର ଧଡ଼ିରେ ଯାହା ଥିବ, ସେଇ କଲରର ସୂତା ପକେଇକି ଆମେ ମ୍ୟାଚ୍ କରିବା। ଦେଖନ୍ତୁ, ଡାହାଣ ହାତରେ ଯୋଉ କଲରଟା ମୁଁ ଧରିଛି, ସେଇ କଲରଟା ଆମର ବହୁତ ମ୍ୟାଚ୍ ହଉଛି। ତ ସେଇଟା ଆମେ ଚାଲନ୍ତୁ ମେସିନରେ ଲଗେଇବା। କଲର୍ ମ୍ୟାଚ୍ ସୂତା ପକେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଯେମିତି ଶାଢ଼ୀର ମୁହଁ ମାରୁଛି, ଆପଣମାନେ ସେମିତି ମୁହଁ ମାରିପାରିବେ। ଏମିତି ମୋଡ଼ିକି ମାରିବେ। ଯଦି ଆପଣମାନଙ୍କ ପାଖରେ ପିକୋ ମେସିନ୍ ନାହିଁ, ତ ସବୁଠୁ ବେଷ୍ଟ ଉପାୟ ଏମିତି ମୁହଁ ମାରନ୍ତୁ। ପିକୋ ମେସିନ୍ ଅପେକ୍ଷା ଏଇଟା ବହୁତ ଦିନ ମଧ୍ୟ ଲାଷ୍ଟିଂ କରେ। ଚାଲନ୍ତୁ, କାନି ଆମର ହେଇଗଲା। ଏବେ ଆମେ ଯୋଉ ପଟେ ପିନ୍ଧା ପଟ, ସେଇପଟେ କରିବା। ଏଇ ସୂତା ଗୁଡ଼ା କାଟିଦେବା। ଏକ୍ସଟ୍ରା ସୂତା ଜମା ରଖିବେନି, ସୂତା ଗୁଡ଼ା କାଟିଦେବେ। ତାପରେ ଏବେ ଚାଲନ୍ତୁ ଯୋଉପଟେ ଆମେ ପିନ୍ଧୁଛେ, ସେଇପଟେ ମୁହଁ ମାରିବା। ପିନ୍ଧା ପଟକୁ କିଛି ଏମିତି ଭାବରେ ଆମେ ମୁହଁ ମାରିଦେବା। ମୁହଁ ମାରି ସାରିଲା ପରେ ଦେଖନ୍ତୁ, ଏଇପଟେ ହିଁ ଆମର ଫଲ୍ସ ଲାଗିବ। ଏଇଟା ହଉଛି ତଳ ପଟ ଏବଂ ଏଇଟା ହଉଛି ଶାଢ଼ୀର ଉପର ପଟ। ଦେଖନ୍ତୁ, ଏଇଟା ଶାଢ଼ୀରେ ଆମେ ଫଲ୍ସ ଏଥିପାଇଁ ଲଗେଇବା। ଦେଖନ୍ତୁ, ଏଇ ଯୋଉ ସବୁ କପଡ଼ା ଅଛି, ଏସବୁ ଉଲୁରି ଯିବ। ଆମେ ବାରମ୍ବାର ୟୁଜ୍ କଲେ ଗୋଡ଼ ବାଜିକି, ପାଉଜି ବାଜିକି ସବୁ ଇଏ ଉଲୁରି ଯିବ। ସେଥିପାଇଁ ଆମର ଫଲ୍ସ ଲଗେଇବା ନିହାତି ଜରୁରୀ। ଦେଖନ୍ତୁ, ଫାଷ୍ଟ ଆମେ ଯେତେବେଳେ ଫଲ୍ସ ଲଗେଇବା, ଆମ ହାତରେ ଏମିତି ଚାଖେଣ୍ଡେ ନେଇଯିବା। ଚାଖେଣ୍ଡେ ଯୋଉଠି ହଉଛି, ସେତିକି ଆମେ ଫଲ୍ସ ଲଗେଇବା। 6ରୁ 8 ଇଞ୍ଚ ଭିତରେ ଆମେ, ନହେଲେ ଯଦି ଇଞ୍ଚି ଟାଇପ୍ରେ ମାପୁଛନ୍ତି, ତ 6ରୁ 8 ଇଞ୍ଚ ଭିତରେ ଆମେ ଫଲ୍ସ ଲଗେଇବା। ଏବେ ଦେଖନ୍ତୁ, ଫଲ୍ସର ଏଇଟା ହେଉଛି ଭିତର ପଟ ଏବଂ ଏଇଟା ହେଉଛି ଉପର ପଟ। ଉପର ପଟକୁ ଆମେ କ'ଣ କରିବା ନା, ଏମିତି ଭାଙ୍ଗିଦେବା। ଭିତର ପଟ ତଳକୁ ଭାଙ୍ଗିଦେବା। ଏମିତି ଶାଢ଼ୀର ପୁରା କିନାରେ କିନାରେ ରଖିକି ଆମେ ଏବେ ଷ୍ଟିଚ୍ କରିନେବା। କିଛି ବିଗନର୍ସ ଅଛନ୍ତି, ଯେତେବେଳେ ଶାଢ଼ୀରେ ଫଲ୍ସ ଲଗାନ୍ତି, ତ ଡାଇରେକ୍ଟ ଏମିତି ଲଗେଇ ଦିଅନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପାଖକୁ କ୍ୟାମେରା ଆଣିକି ଦେଖଉଛି। ଦେଖ, ମୁଁ କ'ଣ କରୁଛି ନା, ଡାହାଣ ହାତରେ ଆମର ଯୋଉ ମେନ୍ କପଡ଼ା ଅଛି, ଯୋଉଟା କି ଶାଢ଼ୀ ଅଛି, ମୁଁ ତାକୁ ଭିଡ଼ିକି ଧରିଛି ଏବଂ ବାଁ ହାତରେ ଜଷ୍ଟ କପଡ଼ାକୁ ମୁଁ ହାଲକା ଭାବରେ ଫଲ୍ସଟିକୁ ପକେଇକି ରଖିଛି। ଦିଟା ଜିନିଷ ମୁଁ ଧରିଛି, ଗୋଟେ ଡାହାଣ ହାତରେ ଧରିଛି, ଗୋଟେ ବାଁ ହାତରେ ଧରିଛି। ସେମିତି ଆପଣମାନେ ଯଦି କରିବେ, ତ ଆପଣଙ୍କ ଫଲ୍ସ ବିଲକୁଲ ସିଧା ଏବଂ ପୁରା ଫାଇନ୍ ଦେଖାଯିବ। ଠିକ ଅଛି? ଡାହାଣ ହାତରେ ଦେଖନ୍ତୁ, ମୁଁ ଶାଢ଼ୀକି ଧରିଛି, ବାଁ ହାତରେ ହାଲକା ଫଲ୍ସକୁ ତା ଉପରେ ପକେଇଛି। ଆମ ଶାଢ଼ୀଟା ଭିଡ଼ିକି ରହିବା ନିହାତି ଦରକାର। ବୁଝିପାରିଲେ? ଆପଣମାନେ ଯେତେବେଳେ ଷ୍ଟିଚ୍ କରିବେ, କିଛି ଏମିତି ଭାବରେ କରିବେ, କାହିଁକି ନା ଆମର ଯୋଉ ତଳ ପାଢ଼ୀଟା ଥାଏ, ସେଇଟା ଟିକେ ନାକୁ ମାନେ କଞ୍ଜେଷ୍ଟେଡ୍ ଥାଏ, ଟିକେ ନାକୁ ଜାକି ଜାକି ହେଇକି ଥାଏ। ତ ଆମେ ସେଇଟା ଭିଡ଼ି ଦେଲେ ସେ ଶାଢ଼ୀ ସହିତ ମିଶିଯାଏ। ବୁଝିଲେ? ଏବେ ଆମର ମେସିନ୍ ସିଲେଇ ହେଇଯାଇଛି। ଚାଲନ୍ତୁ ଆମେ ତିନି ପଟେ ଫଲ୍ସ, ସରି, ତିନି ପଟେ ଫଲ୍ସର ତିନି ପଟେ ହେମିଂ କରିବା, ଯୋଉଟା କି ଆମେ ହାତରେ କରିବାକୁ ପଡିବ, ହାତ ସିଲେଇ କରିବାକୁ ପଡିବ। ବୁଝିପାରିଲେ? ହେମିଂ ପାଇଁ ଆମର ସେମ୍ କଲର ସୂତା ଦରକାର, ଆମେ ଯୋଉଟା କି ମେସିନରୁ କାଢି ନେଲେ। ତାପରେ ଆମେ ଛୁଞ୍ଚି ନବା। ଛୁଞ୍ଚି ଆମେ ଅଲଗା ସବୁ ହେମିଂ ପାଇଁ 7 ନମ୍ବର ଛୁଞ୍ଚି ୟୁଜ୍ କରୁ, ବଟ୍ ଏଇଟା ଯେତେବେଳେ ଆମେ ଫଲ୍ସ ଲଗେଇବା, ଆମେ ଏଠି 8 କିମ୍ବା 9 ନମ୍ବର ନେଇପାରିବା। ବୁଝିଲେ? ତାପରେ କ'ଣ କରିବା ନା, ସୂତାର ଗୋଟେ ସାଇଡକୁ ଗୋଟିଏ ସୂତା, ଡବଲ ସୂତା ନୁହେଁ, ଗୋଟିଏ ସୂତାକୁ ଆମେ ଛୁଞ୍ଚିରେ ଇନସର୍ଟ କରିବା। ଇନସର୍ଟ କଲା ପରେ ସୂତା ଏବେ ଡବଲ ହେଇଗଲା। ଆମେ ଗୋଟେ ସୂତାର ଗୋଟେ ଭାଗକୁ ମୁହଁ ରେ ଗଣ୍ଠି ଦେଇଦେବା ଏବଂ ଆଉ ଗୋଟେ ଭାଗ ଓପନ୍ ରହିବ, ବୁଝିପାରିଲେ? ଏମିତି କିଛି ଯେମିତି ଆମର ଫଲ୍ସରେ ଆମେ ଯେତେବେଳେ ସିଲେଇ କରିବା, ତ ଯେମିତି ଆମର ଗୋଟିଏ ସୂତା ହିଁ ୟୁଜ୍ ହେଉଥିବ, ବୁଝିପାରିଲେ? ଫାଷ୍ଟ ଆମେ ଯେତେବେଳେ ଷ୍ଟାର୍ଟିଂ କରିବା, ଷ୍ଟାର୍ଟିଂରୁ ଗୋଟେ ଗଣ୍ଠି ପକେଇଦେବା। ଷ୍ଟାର୍ଟିଂରେ ଗୋଟେ ଷ୍ଟପର ଭଳିଆ କାମ ଦେବ, ଗୋଟେ ଗଣ୍ଠି ପକେଇଦେବା। ତାପରେ ଛୋଟ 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 ସିଲେଇ କରିନେବା ପୁରା ଉପର ଯାଏଁକା। ଯେମିତି ମୁଁ ନେଉଛି ସେମିତି ଆପଣ ସିଲେଇ କରିନିଅନ୍ତୁ, ପୁରା ଉପର ଯାଏଁକା ନେଇଯିବା। ଏଇଠି ମୁଁ କ୍ୟାମେରାକୁ ଆଉ ଟିକେ ପାଖକୁ ନେଉଛି, ଦେଖନ୍ତୁ ଆପଣମାନେ ଭଲସେ ଦେଖନ୍ତୁ ମୁଁ କେମିତି ହେମିଂ କରୁଛି, ଛୋଟ ଛୋଟ ସିଲେଇ କେମିତି ପକଉଛି ଦେଖନ୍ତୁ। ଆମେ ଏମିତି ଭାବରେ ଛୁଞ୍ଚି ଫୁଟେଇବା ଯେମିତି ଆମର ଫଲ୍ସ ଏବଂ ମେନ୍ କପଡ଼ା ଦିଟା ଯାକରେ ଆମର କିଛି ଏତିକି ହିଁ ଫ୍ୟାବ୍ରିକ ଆମର ଯେମିତି ଛୁଞ୍ଚିରେ ଲାଗୁଥିବ, ବୁଝିପାରିଲେ? ଏବେ ଆମେ ଚାଲନ୍ତୁ ଲାଷ୍ଟ ଯାଏଁକା ସିଲେଇ କରିବା। ଲାଷ୍ଟ ଯାଏଁ ସିଲେଇ କରିକି ସେ କଣ ମୁଣ୍ଡରେ ଗୋଟେ ଗଣ୍ଠି ପକେଇବା, ବୁଝିପାରିଲେ? ଏ ଜାଗା ଆମେ ସିଲେଇ କରି ଆଣିଲେ, ଏଠି ଗୋଟେ ଛୋଟିଆ ଗଣ୍ଠିଟେ ମାରିଦବା। ଦେଖନ୍ତୁ, ଏଇଠି ଆମେ ଏବେ ଡବଲ ଗଣ୍ଠି ପକେଇ ଦେଇଛେ। ତାପରେ ଏଇଠୁ ଆମେ ହେମିଂ କରିବା ଷ୍ଟାର୍ଟ କରିବା। ଏଇଠୁ ସବୁଠୁ ମାନେ ଫାଷ୍ଟ ଆମକୁ ହେମିଂ କରିବାର ଅଛି, ବୁଝିପାରିଲେ? ଏମିତି ଆମେ ମେସିନ୍ ଉପରେ ପକେଇକି ରଖିବା, ଆଡଜଷ୍ଟ କରିଦବା ଟିକେ ନାକୁ, କୋଉଠୁ ଆମେ ରଖିଲେ ଆମକୁ ସିଧା ହଉଥିବ, ପୁରାପୁରି ପ୍ଲେନ୍, ତଳଟା ଯେମିତି ପୁରା ପ୍ଲେନ୍ ରହୁଥିବ, ଯେମିତି ଆବୁଡ଼ା ଖାବୁଡ଼ା ନ ରହୁଥିବ। ଯାହା ଉପରେ ବି ପକେଇକି ଆପଣ କରନ୍ତୁ, ଯେମିତି ତଳଟା ଆବୁଡ଼ା ଖାବୁଡ଼ା ନ ରହୁଥିବ, ପୁରା ପ୍ଲେନ୍ ରହୁଥିବ। ଏମିତି ଆମର ଏମିତି ରହିଲେ କ'ଣ ହବ ନା ପୁରା କପଡ଼ାଟା ଯେମିତି ସାଇଜ୍ ବାଗେ ରହୁଥିବ, ତା ଉପରେ ଫଲ୍ସ ଯେମିତି ସାଇଜ୍ ଜାଗାରେ ପଡ଼ିକି ରହୁଥିବ, ବୁଝିପାରିଲେ? ଏମିତି ଦେଖନ୍ତୁ, ମୁଁ ଯେମିତି ରଖିକି ସିଲେଇ କରୁଛି, ଠିକ୍ ଆପଣମାନେ ମଧ୍ୟ ସେମିତି ରଖିକି ସିଲେଇ କରିବେ। ଏମିତି ମେସିନ୍ ଉପରେ ପକେଇକି ସିଲେଇ କରିଦେଲେ କ'ଣ ହବ ନା କପଡ଼ାଟା ଆମର ବେଶୀ ଅସାଇଜ୍ ହବନି, ଯେମିତି ସାଇଜ୍ ବାଗେ ରହିବା କଥା ସେମିତି ସାଇଜ୍ ବାଗରେ ହିଁ ରହିବ। ଆମେ ଯେତିକି ସିଲେଇ କରିବା, ଦେଖନ୍ତୁ ମୁଁ ଏଠି ଟିକେ ଟିକେ ସିଲେଇ କରି କ'ଣ କରୁଛି ନା ଲାଷ୍ଟକୁ ଏମିତି ନଖ ଘଷି ଦଉଛି। ସେମିତି ଆପଣମାନେ ତାପରେ ସିଲେଇ ଉପରେ ଟିକେ ନାକୁ ନଖ ଘଷି ଦେବେ, ଯୋଉଟା କି ସାଇଜ୍ ହେଇଯିବ, ବୁଝିପାରିଲେ? ମୁଁ ଯେମିତି ସିଲେଇ କରୁଛି ଆପଣମାନେ ମଧ୍ୟ ଠିକ୍ ସେମିତି ସିଲେଇ କରନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ଷ୍ଟିଚ୍ କରୁଛି ମୋର ବାଁ ହାତର ଯୋଉ ବିଶି ଆଙ୍ଗୁଠି କେମିତି ମୁଁ ରଖୁଛି ଏବଂ ଛୁଞ୍ଚିକି କେମିତି ମୁଭମେଣ୍ଟ କରୁଛି, ସେଇଟାକୁ ଭଲସେ ଆପଣ ଲକ୍ଷ୍ୟ କରନ୍ତୁ, ବୁଝିପାରିଲେ? କିଛି ଏମିତି ଭାବରେ ଆମେ ହେମିଂ କରି କରି ଦେଖନ୍ତୁ ଆମେ ଫଲ୍ସର ପୁରା ଲାଷ୍ଟକୁ ପଳେଇ ଆସିଲେ। ଏଇଠି ଆମେ କ'ଣ କରିବା ନା ଯେମିତି ଆମେ ଷ୍ଟାର୍ଟିଂରୁ କରିଥିଲେ ସେମିତି ଏଇଠି ଆମେ ମଧ୍ୟ ଏ କଣ ପାଖକୁ ଆସିବା। କଣ ପାଖରେ ଗୋଟେ ଗଣ୍ଠି ପକେଇକି ଦେଖନ୍ତୁ ଏଠି ଗଣ୍ଠି ପକେଇବା, ଗଣ୍ଠି ପକେଇ ପୁଣି ତଳ ଯାଏଁକା ଯିବା, ବୁଝିପାରିଲେ? ଚାଲନ୍ତୁ ପ୍ରଥମେ ଆମେ ଏତକ ଆମେ କଭର କରିଦବା ଷ୍ଟିଚ୍ କରିକି। ଏ କଣରେ ମଧ୍ୟ ଆମେ ଏଠି ଗୋଟେ ଗଣ୍ଠି ଦେଇଦେଲେ। ଏବେ ଆମେ କ'ଣ କରିବା ନା ହେମିଂଟା ତଳ ଯାଏଁକା ନବା, ତଳ ଯାଏଁକା ନେଇକି ସେଠି ମଧ୍ୟ ଲାଷ୍ଟକୁ ଗୋଟେ ଷ୍ଟପର ଭଳିଆ ଗୋଟେ ଗଣ୍ଠି ପକେଇଦେବା, ବୁଝିପାରିଲେ? ଏବେ ଆମେ ତଳ ଯାଏଁକା ପୁରା ଏମିତି ଛୋଟ ଛୋଟ ସେମ୍ ଡିଷ୍ଟାନ୍ସରେ ଛୋଟ ଛୋଟ ହେମିଂ କରି ନବା। ହେମିଂ କରିକି ଲାଷ୍ଟକୁ ଗୋଟେ ମଧ୍ୟ ଗଣ୍ଠି ପକେଇଦେବା, ବୁଝିପାରିଲେ? ଲାଷ୍ଟ ଯାଏଁକା ଆମର ଆସିଗଲା ସିଲେଇ, ତାକୁ ଆମେ ନଖ ମାରିଦେଲେ। ଚାଲନ୍ତୁ ଏଠି ଗଣ୍ଠି ପକେଇଦେବା। ଏଠି ଦେଖନ୍ତୁ ଗୋଟେ ଦିଟା ଗଣ୍ଠି ପକେଇଦେଲେ। ଚାଲନ୍ତୁ ମୁଁ ଏବେ ଶାଢ଼ୀଟାକୁ ବୁଲେଇକି ଦେଖେଇବି ଆପଣଙ୍କୁ କେମିତି ଆମର ଫଲ୍ସଟି ବାହାରକୁ ଦେଖାଯାଉଛି। ଇଏ ତ ରହିଲା ଭିତର ପଟ, ଆମର ବାହାର ପଟକୁ କିଛି ଏମିତି ଦେଖାଯାଉଛି। ଏଇଟା ଟ୍ରାନ୍ସପାରେଣ୍ଟ ଅଛି, ତେଣୁକରି ଏ ସାଇଡରେ ଏମିତି ଦେଖାଯାଉଛି। ଆ ଭିତରେ ଯେତେବେଳେ ଆମର ଶାଢ଼ୀର ଭିତର ଆଡ଼ିକି ଆସିବା, ଦେଖନ୍ତୁ କିଛି ଏମିତି ଭାବରେ ଆମକୁ ଶାଢ଼ୀ ଦେଖିବାକୁ ମିଳିବ। ଦେଖନ୍ତୁ କେତେ ଫାଇନ୍ ଦେଖାଯାଉଛି, ବିଲକୁଲ କ୍ଲିଅର ଦେଖାଯାଉଛି ଆମର ଯେମିତି ହେମିଂ ହେଲା ଭଳିଆ ହିଁ ଲାଗୁନି। ଆମର ଯୋଉ ସୂତା ଗୁଡ଼ା ବିଲକୁଲ ହିଁ ଦେଖାଯାଉନି ଏଠି। ଦେଖନ୍ତୁ, କୁଞ୍ଚ କଲେ ଆମର କୁଞ୍ଚ କିଛି ଏମିତି ଭାବରେ ରହିବ, ବୁଝିପାରିଲ?